ସେ ଭିଡ଼ିଓରେ ଯିଏ ଅଛନ୍ତି ସେ ମୋର ବହୁତ ଭଲ ସାଙ୍ଗ, ଆଉ ନା ସିଏ ମୋତେ ବ୍ଲାକମେଲ୍ କରୁଛନ୍ତି, ନା ସିଏ ମୋଠୁ ପଇସା ନେଇଛନ୍ତି, ଆଉ ନା ସେ ମୋତେ ହଇରାଣ କରୁଛନ୍ତି, ଆଉ ସେ ସବୁବେଳେ ମୋତେ ସପୋର୍ଟ କରୁଛନ୍ତି। ନମସ୍କାର, ଜୟ ଜଗନ୍ନାଥ। ମୁଁ ବାବୁଶ୍ୟାମ। ମୁଁ ଏଇଠି ଆସିଥିଲି ଚେନ୍ନାଇ ଉତ୍କଳ ଆସୋସିଏସନ୍ ଅଫ୍ ମଦ୍ରାସର ଉତ୍କଳ ଦିବସ ସେଲିବ୍ରେଟ୍ କରିବା ପାଇଁ, କିନ୍ତୁ ଅନଫର୍ଚୁନେଟଲି ମୁଁ ଯାଇପାରୁନି, କାହିଁକିନା ମୋ ପ୍ରଡ୍ୟୁସର୍ ମନା କରିଛନ୍ତି, କାହିଁକିନା ଇଜ୍ ଦ ହାଇଏଷ୍ଟ ଅଥରିଟି ଅଫ୍ ମାଇ ଫିଲ୍ମ ଫ୍ରାଟର୍ନିଟି। ଏଇଥିପାଇଁ ମନା କଲେ ଯେ ଗୋଟେ ଭିଡ଼ିଓଟେ ଭାଇରାଲ ହେଇଥିଲା ଯେଉଁଟା ଆପଣମାନେ ବି ଏନ୍ଜୟ କରୁଛନ୍ତି ଏବେ, ଯେଉଁଟା ଭାଇରାଲ ହେଇଛି। ମୁଁ ଏତିକି ଖାଲି କହିବା ପାଇଁ ଚାହୁଁଛି ଯେ ମୋତେ ବହୁତ ଖୁସି ଲାଗିଲା ଏଇଠି ଆସିକି, କାହିଁକିନା ଏତେ ୱାର୍ମ ୱେଲକମ୍ ମୁଁ ପାଇନଥିଲି ଏ ଲୋକମାନଙ୍କଠୁ। ଏ ଓଡ଼ିଆ ଆସୋସିଏସନ୍, ଏଠିକାର ଓଡ଼ିଆ ପିଲା, ଓଡ଼ିଆ ଲୋକ, ଆମ ଓଡ଼ିଆ ଭାଇମାନେ, ଅଙ୍କଲ ଆଣ୍ଟି ମାନେ ମୋତେ ଏତେ ବଢ଼ିଆ ଭାବରେ ୱେଲକମ୍ କରିଛନ୍ତି, ମୁଁ ବହୁତ ଖୁସି ହେଲି। ଦୁଃଖ ଲାଗୁଛି ଯେ ମୁଁ ଯାଇପାରିଲିନି ବୋଲି। ଆଉ ଗୋଟେ ଜିନିଷ କହିବା ପାଇଁ ଚାହିଁବି ଯେ ଯେଉଁ ଭିଡ଼ିଓଟି ଆପଣ ଦେଖୁଛନ୍ତି, ସେ ଭିଡ଼ିଓରେ ଯିଏ ଅଛନ୍ତି ସେ ମୋର ବହୁତ ଭଲ ସାଙ୍ଗ, ଆଉ ନା ସିଏ ମୋତେ ବ୍ଲାକମେଲ୍ କରୁଛନ୍ତି, ନା ସିଏ ମୋଠୁ ପଇସା ନେଇଛନ୍ତି, ଆଉ ନା ସେ ମୋତେ ହଇରାଣ କରୁଛନ୍ତି, ଆଉ ସେ ସବୁବେଳେ ମୋତେ ସପୋର୍ଟ କରୁଛନ୍ତି। ଏତିକି ଖାଲି କହିବି, ଆଉ ମୁଁ ସରି କହିବି ଯେ ମୁଁ ଆସିପାରିଲିନି ବୋଲି। ମୋର ବହୁତ ଇଚ୍ଛା ଥିଲା ଯିବା ପାଇଁ, କିନ୍ତୁ ମୋ ପ୍ରଡ୍ୟୁସର୍ ମୋତେ ମନା କରିଦେଲେ।